ଏବେ ହେଲା ଧନିଆ ପତ୍ର ସିଜିନି। ଧନିଆ ପତ୍ର ଯାହା କଲେ ଗୋଟେ ପକେଇବାକୁ ପଡୁଛି। ଧନିଆ ପତ୍ର ଚଟଣି କଲେ ସେ 2 ଦିନ 3 ଦିନ ପରେ ଆଉ ଟେଷ୍ଟ ଲାଗୁନି। ଗୋଟେ ୟୁନିକ୍ ପ୍ରକାର ରେସିପି କରିବା ଯେ କି ସେଇଟା ଆମେ ରଖିକି ଅଧିକା ଦିନ ଖାଇପାରିବା। ଆମେ ରେସିପି କରିକି ସବୁବେଳେ ଧନିଆ ପତ୍ର ନେଉ। ଆମର ଧନିଆ ପତ୍ର ବିଲ ପୁରା ସଫା। ଆଉ ପିଲାମାନେ କହୁଛନ୍ତି କି କାଟିକି ନେଇଗଲେ ପୁଣି କୁଆଡ଼େ ସେ କହଳିବ। ଆମର ବିଲରେ ହୁଏ ଧନିଆ ପତ୍ର, ତେଣୁକରି ଆମର ସବୁବେଳେ ଉପଡ଼ା ହେଇକି ପଳେଇ ଆସେ। ଉପଡ଼ା ହେଇ ଆସିକି ଆମେ ହେଉଛି ଚେର କାଟିକି ଆମେ ତାକୁ କରଉ, ପୁଣି ଯାଇକି ଆମର ବୁଣା ହେଇଯାଏ। ଏମିତି ଚାଲେ। କିନ୍ତୁ କଟା ହେଇକି ଆସିଲେ ପୁଣି କହଳିବ, ପ୍ରକୃତରେ ମୁଁ ଭଲ କରି ଜାଣିନାହିଁ। କିନ୍ତୁ ଏବେ ମୁଁ ପରୀକ୍ଷା କରୁଛି ଯେ କାଟିକି ନେବି, ସେ ପୁଣି କହଳିକି ଭଲ ଧନିଆ ହବ କି ନାହିଁ, ମୁଁ ନିଜେ ହିଁ ଦେଖିବି। କଲିକତି ଧନିଆ ଯିଏ ସିଏ କୁଆଡ଼େ କହଳେ ବୋଲି ମୁଁ ଜାଣିଛି। ଦେଖନ୍ତୁ, ଏଇ ଧନିଆ ବିଲଟି ଆମର ଅଛି। ଏଗୁଡ଼ା ସବୁ ଆମେ ଓପାଡ଼ି ନେଇଛୁ। ଏ ବିଲ ଆମ ଟୋଟାଲ ଖାଲି। ପିଲାମାନେ କହୁଛନ୍ତି କି ଆଣ୍ଟି ସବୁ ଓପାଡ଼ିକି ନେଇ ଆସୁଛନ୍ତି, ନହେଲେ କାଟିକି ଆଣିଲେ କହଳିବ। ଏଇଥରକ ଆମେ କାଟିକି ନେଇକି ଦେଖିବେ କଅଁଳୁଛି କି ନାହିଁ। ଏତିକି ଏତିକି କଟା ହବ ତ। ଆଜି ସବୁତିକ ଧନିଆ ଆମର କାମରେ ଲାଗିବ, ତେଣୁକରି ମୁଁ ସବୁତିକ କାଟିକି ନେଉଛି। ପୁରା ସଫା ହେଇଗଲା ଧନିଆ ବିଲ। ଆଉ ଏଠି ଆମର ପତ୍ର। ତାପରେ ଆମେ ୟାକୁ ଏଠି ଭଲ ଭାବରେ ଧୋଇ ନେବା ଫାଷ୍ଟ। ତା ଦେହରେ ଚେର ନାହିଁ, ଇଏ ଖାଲି ଏମିତି ଉପର ଗୁଡ଼ାକ ଧୁଆ ହେଇଯିବ। ଚେର ଥିଲେ ଛିଣ୍ଡା ହେଇଥାନ୍ତା। ମୁଁ ସବୁବେଳେ ଚେର ଉପାଡ଼ିକି ନେଇଯାଏ। ଆଜି ପିଲାମାନେ କହିଛନ୍ତି କାଟିକି ନେଲେ କହଳିବ ବୋଲି, ମୁଁ ଆଜି କାଟିକି ଆଣିଛି। ଏଥିରେ ଧୋଇବାକୁ ବେଶୀ ନାହିଁ, ଏମିତି ଖାଲି ଧୋଇ ନେବା ଅଳ୍ପ ଆଉ। ଫାଷ୍ଟ ଆମେ ଗୋଟେ ପ୍ୟାନ୍ ବସେଇ ନେବା। ମେଥି। ମେଥି ଆମେ କମ୍ ପକେଇଲେ, ଅଧିକା ପକେଇବା ଆମେ ସୋରିଷ। ତାକୁ ଆମେ ଏମିତି ଭାଜି ନେବା ଟିକେ। ଶୁଖିଲା ଟିକେ ଭାଜି ନେବା, ତେଲ ପକେଇବା ଦରକାର ନାହିଁ। ସୋରିଷ ମାନେ ଡ୍ୟାନ୍ସ କରୁଛନ୍ତି। ତାପରେ ଗୋଟେ ଜାଗାକୁ କାଢି ନେବା। ଶୀତଳ ହେବା ଯାକେ ସେଇ ପ୍ୟାନରେ ଆମେ ଟିକେ ତେଲ ପକେଇ ନେବା। ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ଟିକେ ଅଧିକ ଟେଷ୍ଟ। ଏ ଧନିଆ ପତ୍ରକୁ ଆମେ ଆଣିଥିଲେ, ଏମିତି ଟିକେ କାଟି ନେବା। ସେମିତି କିଛି ଦରକାର ନାହିଁ, ଛୋଟ ବଡ଼ ସେମିତି କାଟି ନେବେ। କାଟି ନେଇଛି ଗୋଟେ ଟମାଟର। ଆଡ୍ କରିନେବା ପ୍ୟାନ୍ରେ। ତାପରେ ଧନିଆ ପତ୍ରକୁ ବି ସେଇ ପ୍ୟାନ୍ରେ ଆଡ୍ କରିନେବା। ଧନିଆରୁ ପାଣି ଅଂଶ ମରିବା ଯାକେ ଆଉ ଟମାଟରରୁ ତାକୁ ଆମେ ଭାଜି ନେବା। ଫ୍ଲେମ୍କୁ ହାଇରେ ରଖିକି ଭାଜିବା। ଆମେ ଯେଉଁ ସୋରିଷ ଆଉ ମେଥିକି ଭାଜିଥିଲେ, ତାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ୍ କରିନେବା। ତାପରେ ଆକୁ ଆମେ ପାଉଡର ବନେଇଦେବା। ଆମର ଏଇ ଧନିଆ ପତ୍ର ଆଉ ଟମାଟର ଭଲ ଭାବରେ ଭାଜି ହେଇଗଲା। ତାକୁ ଆମେ ଅଲଗା ଗୋଟେ ଜାଗାକୁ ଏବେ କାଢ଼ି ନେବା। ଥଣ୍ଡା ହେବା ପାଇଁ। ହଁ, ତାପରେ ଆମେ 2 ଖଣ୍ଡ ତିନ୍ତୁଲିଆକୁ ଏମିତି ବତୁରେଇ ନେଇଛୁ। ତାକୁ ବି ଆମେ ଏବେ ପ୍ୟାନ୍ରେ ଆଡ୍ କରିନେବା। ଏଥିରୁ ପାଣି ସବୁ ମରିବା ଯେ ଆମେ ୟାକୁ ଏମିତି ଫ୍ରାଏ କରିବା। ଏଠି ଆମର ସୋରିଷ ଆଉ ମେଥି ପୁରା ପାଉଡର ହେଇଗଲା। ତିନ୍ତୁଲିରୁ ମଞ୍ଜି ବାହାରି ଯାଇଛି, ଆର ପାଣି ଅଂଶଟା ବି ଗଲା ଭାରି। ଏବେ ୟାକୁ ବି ଗୋଟେ ଜାଗାକୁ କାଢ଼ି ନେବା। ଥଣ୍ଡା ହେବା ପାଇଁ। ଆମେ ଭାଜିକି ରଖିଥିଲେ ଯେଉଁ ଧନିଆ ପତ୍ର ଆଉ ଟମାଟର, ଆଠୁ ଅଧିକା ଧନିଆ ପତ୍ର କରିପାରିବେ। ଆମେ ତ ଦେଖୁଛେ, ଆମେ ଏଇଠୁ ଆଣିଲେ 4-5 ବିଡ଼ା ଆଣିକି ବି କରିପାରିବେ। ଯେଉଁ ତିନ୍ତୁଲିକି ଆମେ ଭାଜିକି ରଖିଥିଲେ, ତାକୁ ବି ଦେଇଦେବା। ଗୋଟେ କଞ୍ଚା ଲଙ୍କା ମୁଁ ଦଉଛି, ଯେତିକି ରାଗ ଖାଇବା ଦବା। ଆକୁ ଆମେ ଯାଇକିରି ବାଟି ଆଣିବା। ବଟା ହେଇଗଲା। ଗୋଟେ ପ୍ୟାନରେ ଆମେ ପୁଣି ଦେଇଦେବା ତେଲ। ଏଥିରେ ଆମେ ଟିକେ ଅଧିକା କି ଦେବା ତେଲ। ବିରି ଡାଲି, ବୁଟ ଡାଲି, ତାପରେ ଦୁଇଟା ଆମେ ଦଉଛେ ଲଙ୍କା, ଖିଲା ଲଙ୍କା ଆମେ ଗୋଟା ଦଉଛେ। ତାପରେ ଆମେ ଏଥିରେ ଦେବା କାଟିକି ରଖିଥିବା ରସୁଣ। ରସୁଣ। ଆଉ ଟିକେ ୟାକୁ ଆମେ ଭାଜି ନେବା। ଆମେ ଟିକେ ଦେଇଦେବା ତା ଦେହରେ ହଳଦୀ ଚୁନା। ଧନିଆ ଯେଉଁ ବାଟିକି ରଖିଥିଲେ, ତାକୁ ବି ସେଥିରେ ଆଡ୍ କରିନେବା। ସ୍ୱାଦ ଅନୁସାରେ ଆମେ ଦେବା ଲୁଣ। ତାପରେ ଚୁରିକି ରଖିଥିଲେ ଆମେ ଯୋଉ ସୋରିଷ ମେଥି ଆଉ ଆଉ ମେଥି। ସୋରିଷ, ଆମର ରେଡି ହେଇଗଲା ଫ୍ରାଏ ଧନିଆ ପତ୍ର ଚଟଣି। ଆମେ ଗୋଟେ ଜାଗାକୁ କାଢ଼ି ନେବା। ରେଡି ହେଇଗଲା ଆମର ଚଟଣି। ଧନିଆ ପତ୍ର ସିଜିନ୍ ବର୍ତ୍ତମାନ, ଏମିତି ଥରେ ବନାନ୍ତୁ, କେମିତି ଲାଗୁଛି ଖାଇକିରି କହିବେ। ଭାତରେ ଆପଣମାନେ ଖାଆନ୍ତୁ, ଭାତରେ ବଢ଼ିଆ ଲାଗିବ ଖାଇବାକୁ। ବଢ଼ିଆ ହେଇଛି।